विजयी विश्व तिरंगा प्यारा, विजयी विश्व तिरंगा प्यारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा। भारत माता की जय, भारत माता की जय, जय। पचीस वर्ष पर्यंत आम देश सुधुरब आम राज्य सुधुरब माता की जय, अमर रहे हमारे, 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 इंगला भैंकैया अमर रहे, अमर रहे हमारे। विजय विश्व तिरंगा प्यारा, झंडा ऊंचा रहे हमारा, विजय विश्व तिरंगा प्यारा, झंडा ऊंचा रहे हमारा, विजय विश्व तिरंगा प्यारा, झंडा ऊंचा रहे हमारा। घर ऊपर लगेब विजयी विश्व तिरंगा प्यारा, झंडा ऊंचा रहे हमारा। भारत माता की जय, भारत माता की जय, वंदे मातरम, वंदे मातरम, वंदे मातरम। गोटे किणी आ गए गरीब लोक को दब सी मार प्रति घर उपरि तिरंगा पता उड़ा मोदीजी आह्वान आम समस्त संकल्प है गोटे बाड़ी आसब पता लगा हम ये गोटे पिन कंटा मरा ना पता उड़ी छात पर लगे अमर रहे, अमर रहे, अमर रहे, अमर रहे, अमर रहे, बलिदानी स्वाधीनता संग्रामी अमर रहे, अमर रहे, अमर रहे। विजय विश्व तिरंगा प्यारा, झंडा ऊंचा रहे हमारा, सम्मान रहे हमारा, वंदे मातरम, वंदे मातरम। विजय विश्व तिरंगा प्यारा, विजय विश्व तिरंगा प्यारा, वंदे मातरम, वंदे भारत माता की जय, वंदे मातरम, वंदे मातरम। मोदी पठाई जातीय पता यहाँ हूँ स्वाधीनतार पंचस्तरी वर्ष जातीय पता घर उपर लगे जिते दिन लगे रखिपर सम्मान सहित पता लगे अगस्त 13 रु आरंभ करिया घरे घरे पता लगे कार्यक्रम आरंभ भारत यशस्वी प्रधानमंत्री विश्वर अद्वितीय नेता श्रीजुक्त नरेन्द्र भाई मोदीजी आह्वान क्रमे घर घर तिरंगा कार्यक्रम को साकार करम समस्त
ସମସ୍ତଙ୍କର ପ୍ରିୟ ନେତ୍ରୀ, ଯାହାଙ୍କ ଆହ୍ୱାନ କ୍ରମେ ଆଜି ରଣପୁର ନିର୍ବାଚନ ମଣ୍ଡଳୀର ମଝିଆଖଣ୍ଡ ଦିବିରେ ମଝିଆଖଣ୍ଡ ଗ୍ରାମ ପଞ୍ଚାୟତରେ ଆଜି ଏକ ପଦଯାତ୍ରା ଅନୁଷ୍ଠିତ କରାଗଲା, ତ୍ରିରଙ୍ଗା ପଦଯାତ୍ରା। ଯେଉଁ ପଦଯାତ୍ରାରେ ମୋର ନେତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ ଶ୍ରୀମତୀ ସୁରମା ପାଣିଙ୍କ ନେତୃତ୍ୱରେ ଏଠି ଅଭିଯାନ ଆରମ୍ଭ କରାଗଲା। ସରପଞ୍ଚ, ସରପଞ୍ଚ ପ୍ରାର୍ଥୀ, ଜିଲ୍ଲା ପରିଷଦ ଭଉଣୀ ଲକ୍ଷ୍ମୀପ୍ରିୟା ଆଉ ଏବଂ ସମିତି ସଭ୍ୟ ପ୍ରାର୍ଥୀ ମଣ୍ଟୁ ଭାଇ, ତାଙ୍କ ନେତୃତ୍ୱରେ ଆଜି ଶହ ଶହ କର୍ମୀଙ୍କ ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରି ଯୁବଗୋଷ୍ଠୀର ଯେଉଁ ଉଦ୍ଦୀପନା ଆନନ୍ଦ ଅନୁଭବ କରୁଛି ଆଜି ଏ ପଞ୍ଚାୟତ, ଏ ଅଞ୍ଚଳ, ତାହା ପ୍ରମାଣିତ କରୁଛି ଆଗାମୀ ଦିନମାନଙ୍କରେ ଭାରତର କିଭଳି ବିକାଶ ହେବ। ଏହି କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ଶହ ଶହ ଯୁବକର୍ମୀ ଏଠି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବୋପରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ଆହ୍ୱାନକୁ ଆଧାର କରି ପ୍ରିୟ ନେତ୍ରୀ ଆମର ଏସବୁ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ଅନେକ ଅନେକ ଧନ୍ୟବାଦ। ଯୁବଗୋଷ୍ଠୀମାନେ ସବୁ ଏକତ୍ରିତ ହୋଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବୋଲେ ଭାରତ ମାତା କି, ବୋଲେ ଭାରତ ମାତା କି, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା, ଝଣ୍ଡା ଉଞ୍ଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା, ଝଣ୍ଡା ଉଞ୍ଚା ରହେ ହମାରା। ଏଇଟା 75 ବର୍ଷ ସ୍ୱାଧୀନତାର ଆଉ ମୋଦି କହିଲେ ସବୁ ଘରେ ପତକା ଲାଗିବ, ତମେ ସେଦିନ ଭାରତ ମାତା କି, ଭାରତ ମାତା କି, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା, ଝଣ୍ଡା ଉଞ୍ଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା, ଝଣ୍ଡା ଉଞ୍ଚା ରହେ ହମାରା, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଶହୀଦ ରଘୁ ଦିବାକର ଅମର ରହେ, ଅମର ରହେ, ଅମର ରହେ, ଶହୀଦ ରଘୁ ଦିବାକର ଅମର ରହେ, ଅମର ରହେ, ଅମର ରହେ, ଜାତିର ଜନକ ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ, ଜାତିର ଜନକ ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ, ପତାକା ପ୍ରଣେତା ପିଙ୍ଗଳା ଭେଙ୍କୟା ଅମର ରହେ, ଅମର ରହେ, ଅମର ରହେ, ପତାକା ପ୍ରଣେତା ପିଙ୍ଗଳା ଭେଙ୍କୟା ଅମର ରହେ, ଅମର ରହେ, ଅମର ରହେ, ଘର ଘର ତିରଙ୍ଗା, ଘର ଘର ତିରଙ୍ଗା, ତିରଙ୍ଗା ଘର ତିରଙ୍ଗା, ଘର ଘର ତିରଙ୍ଗା, ଘର ଘର ତିରଙ୍ଗା, ଘର ଘର ତିରଙ୍ଗା, ଘର ଘର ତିରଙ୍ଗା, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା, ଝଣ୍ଡା ଉଞ୍ଚା ରହେ ହମାରା, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା, ଝଣ୍ଡା ଉଞ୍ଚା ରହେ ହମାରା। ଅଗଷ୍ଟ 15 ପରଠାରୁ ଆଗକୁ 25 ବର୍ଷ ହେଉଛି ଭାରତ ବର୍ଷର ଅମୃତ କାଳ। ଏ ଅବସରରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମେ 13 ଅଗଷ୍ଟ ଠାରୁ ଦେଶରେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ଏବଂ ଦେଶକୁ ଏ ଜାତୀୟ ପତାକା ଦେଇଥିବା ସେଭଳି ସ୍ୱତନ୍ତ୍ରତା ସେନାନୀ ଏବଂ ଜାତୀୟ ପତାକା ପ୍ରଣେତା ପିଙ୍ଗଳା ଭେଙ୍କୟାଙ୍କ ସ୍ମୃତିରେ ଆମେ ପ୍ରତି ଘରେ ଜାତୀୟ ପତାକା ଲଗାଇବା। ଅମୃତ ମହୋତ୍ସବ ବର୍ଷ ଅବସରରେ ପ୍ରତ୍ୟେକ ଘରେ ଜାତୀୟ ପତାକା ଲଗାଇ ଆଗାମୀ 25 ବର୍ଷରେ ଭାରତ ବିଶ୍ୱଗୁରୁର ସ୍ଥାନରେ ରହିବ, ଭାରତର ସମସ୍ତ ସମସ୍ୟା ସମାଧାନ ହେବ ଏବଂ ସମ୍ପନ୍ନତା ଆସିବ, ଓଡ଼ିଶା ରାଜ୍ୟରେ ମଧ୍ୟ ସମ୍ପନ୍ନତା ଆସିବ। ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା, ନିଜ କ୍ଷେତ୍ରରେ ଉଦ୍ୟମ କରିବା। ଇଏ ହେଉଛି ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମ, ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଆଜି ଆମେ ଜନସଚେତନତା ପାଇଁ ମଝିଆଖଣ୍ଡ ପଞ୍ଚାୟତରେ ଗ୍ରାମ ପରିଭ୍ରମଣ କରିଥିଲୁ। ମୋ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଭଉଣୀ ଲକ୍ଷ୍ମୀପ୍ରିୟା ତରେଇ, ଅଛନ୍ତି ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ତରେଇ, ଅଛନ୍ତି ଆମ ଗହଣରେ ଏଠିକାର ସମିତି ସଭ୍ୟ ଜ୍ୟୋତିରଞ୍ଜନ ବେହେରା ଏବଂ ଏଇ ଗ୍ରାମବାସୀ ସମସ୍ତେ ଆଜି ଆନନ୍ଦର ସହିତ ଆମମାନଙ୍କ ଠାରୁ ପତାକା ଗ୍ରହଣ କରିଛନ୍ତି ଏବଂ ସମସ୍ତେ ସଂକଳ୍ପ କରିଛନ୍ତି 13 ରୁ 15 ତାରିଖ ଘର ଘର ତିରଙ୍ଗା। ଜାତନ ସମବାୟ ମନ୍ତ୍ରୀ ଅପା, ଆମର ପ୍ରିୟ ଅପା ସୁରୁମା ଅପା, ଯାହା ଏଇ ଜାତୀୟ ପତାକା ଝଣ୍ଡା ଉଞ୍ଚା ରହେ ହମାରାର ପ୍ରଚାର ପ୍ରସାର ଚାଲିଛି ମୋଦିଙ୍କ ଆହ୍ୱାନ କ୍ରମେ, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା।
ତିରଙ୍ଗା ପ୍ୟାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା, ଆମେ ସମସ୍ତେ ଭାରତୀୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଝଣ୍ଡା ଉଞ୍ଚା, ଝଣ୍ଡା ଉଞ୍ଚା, ଝଣ୍ଡା ଉଞ୍ଚା। ତ ଯାହା ହଉ ଆପଣ ମାନେ ଦେଖିପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଘର ଘର ତିରଙ୍ଗା, ଘର ଘର ତିରଙ୍ଗା, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ପବିତ ପାବନ ସୀତା ରଘୁପତି ରାଜା, ପବିତ ପାବନ ସୀତା ମଙ୍ଗଳ ବର୍ଷନ ଦେଇକି ଘର ଉପରେ ଚଙ୍ଗେଇବ ହେଲା। ମୋଦିଜୀ କହିଛନ୍ତି ସବୁ ଘର ଉପରେ ଚିରାମତି ହେଲା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଉଚ୍ଚାର ହେ ଆମର ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜାତୀୟ ପତାକାର ପ୍ରଣେତା ପିଙ୍ଗଳ ଭେଙ୍କୟା ଅମର, ଜାତୀୟ ପତାକା ପ୍ରଣେତା ପିଙ୍ଗଳ ଭେଙ୍କୟା ଅମର, ପିଙ୍ଗଳ ଭେଙ୍କୟା ଅମର ରହେ, ଅମର ରହେ, ଅମର ରହେ, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା, ଝଣ୍ଡା ଉଞ୍ଚା ରହେ ହମାରା, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା, ଝଣ୍ଡା ଉଞ୍ଚା ରହେ ହମାରା, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା, ଝଣ୍ଡା ଉଞ୍ଚା ରହେ ହମାରା।